ଗାଁ ପିଲା ଗୁଡ଼ା ସବୁ କୁଆଡ଼େ ପଳେଇଲେ ସ୍କୁଲ ପଳେଇଲେ ବୋଧେ ଚିନିଟି ଆଣିବା ପାଇଁ ପଠେଇଥାନ୍ତି କୁଆଡ଼େ ଦେଖାଯାଉନାହାନ୍ତି। ଆରେ ଚେଣ୍ଟ हाँ बड़ बहू ଗାଁ ମୁଣ୍ଡ ଆଡ଼େ ଯାଉଛୁ କି? हाँ कौन है लगी ଏଠି ପୁଅ ଚିନି 20 ଟଙ୍କା ଆଣି ଦେଇନଥାନ୍ତୁ। ଚିନି 20 ଟଙ୍କା ଆଣିଦେବୁ ସୁନା ବାପାଟା କଣ କେହି ଦେଖା ନାହାନ୍ତି ଯେ କାଲି ଚିନିଟା ଆଣିଥିଲି ଚୁଡ଼ା ଟିକେ ଚେଣ୍ଟ ଓ ଶୁଣିଲୁ ଗାଁ ମୁଣ୍ଡ ଆଡ଼େ ଯାଉଛୁ ना ଯାଉନି ଯଦି ଟିକେ ଯା ହରି ବାପା କାଲି ଚିନି ଆଣି ଦେଇଥିଲୁ ଚୁଡ଼ା କହିବା ପାଇଁ ଭୁଲି ଯାଇଥିଲି ଲୋ ବାପା ଟିକେ ଚୁଡ଼ା ଆଣିଦେବୁ ମୁଁ ଖାଇବି ବୁଝିଲୁ ସୁନା ପୁଅଟା କେହି ଆଜି ଗୋଟେ ଦେଖା ନାହାନ୍ତି କୁଆଡ଼େ ଗଲେ ଟିକେ ଆଣିବା ପାଇଁ କହିଥାନ୍ତି ଚେଣ୍ଟଟା କୁଆଡ଼େ ଗଲା ହାରି तो आखि तीर छाती चिरी मोर मन रे दियासली मारी देला रे କାହିଁକି ରାପା ଦୌଡ଼ି ପଳେଇ ଆଇଲୁ ଗାଁ ମୁଣ୍ଡ ଟିକେ କଦଳୀ ନେଇ ଆସନ୍ତୁ ରେ এইটা পা গামুন্ড ହଉ ଯଦି ଗାଁ ମୁଣ୍ଡକୁ ପଳେଇ ଆସିଲୁଣି ଟିକେ କଦଳୀ ନେଇକି ଯିବୁ ଆଉ ମୁଁ କଣ ବଡ଼ ଲୋକ କଦଳୀ ନେଇ ଯାଇପାରି ଏ କରେ ଜାଣି ଧରିକି ଆସିବୁ